ବାହାରିଲେଣି ଯିବା ପାଇଁ ଓଲଟି ମୋତେ ମାଗୁଛନ୍ତି କହୁଛନ୍ତି ମୋତେ ପାଇବନି କ'ଣ ଏଇଲୋ କେତେ ପଇସା 2 ଟଙ୍କା 100 ଭିତରେ এইটা হচ্ছে নেই যা ଓଇଲୋ ଟଙ୍କା 200 ଦଉଛନ୍ତି ଏଥିରେ କ'ଣ ହବ ଓ ହେଇଲୋ ଦେଖୁଛ ନା କେତେ ଠକୁଛନ୍ତି ମୋତେ ଗାଡ଼ି ବାହାରିଲେ ଯିବ ମୁଁ ଜାଣିନି ମୋତେ ଦିଅ ମାର୍ଚ୍ଚ ମାସ ସରିଲାଣି ଫେବୃଆରୀ ମାସରେ ହେଲେ କ'ଣ ହେଲା 28 ଦିନ ମାର୍ଚ୍ଚ ମାସ କ'ଣ ଅଛି କି ଜଣାପଡ଼ୁନି କ'ଣ ଅଛି ମାର୍ଚ୍ଚ ମାସ ନା ତ ସେମିତି କିଛି ନାହିଁ ଯାଉ ସେମିତି ମୋ ପାଖରେ ନାହିଁ ମୋତେ ଦେଇଥିଲା ଭଳିଆ କଥାବାର୍ତ୍ତା କରୁଛନ୍ତି ମୋତେ 200 ଟଙ୍କା ଦେଇକିନା ମୋ କତରୁ ନେବାକୁ ବାହାରିଛନ୍ତି 500 ମାନେ ଯିବା ଲୋକ 3ଟା ବେଳେ ଆସି ବାଜିଲାଣି 4ଟା 4:30 ହଁ ସେମିତି ଯାଅ ପଠେଇଦେବା ଆଉ ଦେଖିବା କହୁଥିଲେ ସେ ପଛ ଚେନ୍ ଖୋଲିଲ ବ୍ୟାଗ୍ ଖୋଲିଲ ଖୋଲ ଆଗ ଚେନ୍ ହଁ ସେଇଟା ଖୋଲ କାଇଁ ଦଉଥିଲି ଦେଖିଲ କେତେ ଅଛି ଦେଖ ସେଟା ମାନେ ମୋ ତରଫରୁ এইটা ମାନେ ଦେଖ 200 ଟଙ୍କା ଦେଇଛନ୍ତି ମୋତେ ମୁଁ ସେଇଟା ଦେଲି ଏବେ କ'ଣ କହନ୍ତି ନା ସ୍ୱାମୀଙ୍କୁ ଗଲାବେଳେ ବାହାରକୁ ହାତରେ କୁଆଡ଼େ ପଇସା ଦେଲେ ସେଇଟା ଶୁଭ ହୋଇଥାଏ ସେଥିପାଇଁ ମୁଁ ଦେଲି କ'ଣ କହୁଛୁ ହେଲମେଟ୍ ଦେ କ'ଣ ଖୁସି ତ ଆପଣ ମାନେ ଖୁସି ତ ଆପଣ ମାନେ ନାହିଁ ଆପଣ ଖୁସି ତ ମାର୍ଚ୍ଚ ମାସରେ କ'ଣ ହବ କହିବି କୁହ